ନବଦାସ ବାବୁଙ୍କର ଯେଉଁ ପ୍ରୋଫାଇଲ୍ ରହିଛି ଦୁଇ ହଜାର ଉଣେଇଶ ନିର୍ବାଚନ ସମୟରେ ସେ ସରକାରଙ୍କ ନିକଟରେ ଦାଖଲ କରିଥିଲେ ତା ସମ୍ପର୍କରେ ଯଦି ଟିକିଏ ଆପଣଙ୍କ ସାମ୍ନାରେ ଉତ୍ଥାପନ କରିବି ଯେ ପାଖାପାଖି ତାଙ୍କ ନାମରେ ଆଠଟି ଆକାଉଣ୍ଟ ତାଙ୍କ ପତ୍ନୀଙ୍କ ନାମରେ ନଅଟି ଆକାଉଣ୍ଟ ଏବଂ ଡିପେଣ୍ଡେଣ୍ଟ ନାଁରେ ବାରଟି ଆକାଉଣ୍ଟ ସେ ପ୍ରଦର୍ଶିତ କରିଥିଲେ ଏବଂ ବିଭିନ୍ନ ଗାଡ଼ିର କଥା କହୁଛନ୍ତି ମାତ୍ର ଆଠରୁ ଦଶଟି ଗାଡ଼ିର କଥା କହିଛନ୍ତି ଏବଂ ସମ୍ପତ୍ତିର ତାଲିକା ତେତିଶ କୋଟି ସମଥିଙ୍ଗ୍ ସେ ପ୍ରଡ଼୍ୟୁସ୍ କରିଥିଲେ ଏଠି ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ ସେ ହେଲେ ଜଣେ ବିକମ୍ ଷ୍ଟୁଡେଣ୍ଟ ଏମ୍ଏ ରେ ପାସ୍ଆଉଟ ଲ ଷ୍ଟୁଡ଼େଣ୍ଟ ମୋର ଏଠି କହିବା କଥା ହେଲା ଯେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ନିଜେ ଯେଉଁ କଥା କହିଲେ ଯେ ସମ୍ପତ୍ତିର ତାଲିକା ଦେଲା ପରେ ନବବାବୁଙ୍କର ଲମ୍ବା ସମ୍ପତ୍ତି ତାଲିକା ଏବଂ ସମ୍ପତ୍ତି ଅଭିବୃଦ୍ଧି ଏବଂ ଗାଡ଼ି କିଣିବାର ସଉକ ଯେଉଁ ପ୍ରକାର ସିଏ ଟେକ୍ନିକ୍ ୟୁଜ୍ କରିଛନ୍ତି ସେ କୌଶଳଟାକୁ ଓଡ଼ିଶାର ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି ସେମାନଙ୍କ ନିକଟରେ ସେ ପାଠଟା ପଢ଼େଇବା ଆବଶ୍ୟକତା ରହିଛି ସେ ଏଭଳି କେଉଁ କେଉଁ ପାଠ ପ୍ରୟୋଗ କଲେ ଏବଂ କେଉଁ ଟେକ୍ନିକ୍ କୌଶଳ ବ୍ୟବହାର କରୁଛନ୍ତି ତାହାକୁ ମୁଁ ଭାବୁଛି ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗରେ ତା'ର ଗବେଷଣା କରନ୍ତୁ କାହିଁକିନା ଏତେ କମ୍ ସମୟ ଭିତରେ ସେ ଅଶୀଟି ଗାଡ଼ି କିଭଳି ଭାବେ କିଣିପାରୁଛନ୍ତି ଏବଂ କେଉଁ ବିଜନେସ୍ କରୁଛନ୍ତି ବରଂ ସ୍ୱାସ୍ଥ୍ୟ ମନ୍ତ୍ରୀ ବଦଳରେ କମର୍ସ ଏବଂ ବାଣିଜ୍ୟ ପରିବହନ ବିଭାଗ ଦେଇ ଥରେ ଦେଖାଯାଉ ଯେ ରାଜ୍ୟର ଅର୍ଥନୈତିକ ଅବସ୍ଥା କ'ଣ ହେଉଛି ଏବଂ ବର୍ତ୍ତମାନ ଯେଉଁ ଦ୍ୱିତୀୟ କଥା ଆସିଲା ଯେଉଁ ସମ୍ପତ୍ତିର ତାଲିକା ଏତେ ସବୁ ପରିମାଣର ସମ୍ପତ୍ତି ଝାରସୁଗୁଡ଼ା ହେଲା ଗୋଟିଏ ଖଣି ଅଞ୍ଚଳ ମାଇନର୍ ମେଜର୍ ଆଣ୍ଡ ମାଇନର୍ ମିନେରାଲସର ଏକ ଗନ୍ତାଘର ଯାହା କହୁଥିଲେ ଉଭୟ ଦଳର କଥା ଯେ ସେଠାରେ ସିଏ ବିଭିନ୍ନ କଥା କରୁଛନ୍ତି ସେ କଥା ସମୟ କହିବ କିନ୍ତୁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା ରଖିବି ଯେ ଆଜି ଯେଉଁ ରାଜ୍ୟ ସରକାର କିରାଣୀ ଶିକ୍ଷକ ଅଙ୍ଗନବାଡ଼ି ମାନଙ୍କ ପଛରେ ପଡ଼ିଛନ୍ତି ତାଙ୍କ ସମ୍ପତ୍ତିର ତାଲିକା ଖୋଳତାଡ଼ କରୁଛନ୍ତି ସେମାନଙ୍କ ପଛରେ ନ ପଡ଼ି ନିଜ ବିଭାଗର ମନ୍ତ୍ରୀ କିଭଳି ଭାବେ ଅଶୀଟି ଗାଡ଼ି କିଣିପାରିଲେ ଏବଂ କେଉଁ ଅଞ୍ଚଳରୁ ଏତେ ପରିମାଣରେ ପଇସା ଆସିଲା ସେ ଫଣ୍ଡା ବାହାର କରନ୍ତୁ ସେ ଯାହା ପାଠ ରହିଛି ସେ ପାଠକୁ ବିଶ୍ଳେଷଣ କରନ୍ତୁ ଏବଂ ବିଭିନ୍ନ ଯେଉଁ ଆର୍ଥିକ ବିଶ୍ଳେଷଣ କରିବା ପାଇଁ ସଂସ୍ଥା ରହିଛି ରାଜ୍ୟ ସରକାରଙ୍କର ସେମାନଙ୍କ ଦ୍ଵାରା ତାର ତଦନ୍ତ କରାଯାଉ ଯେହେତୁ ଓଡ଼ିଶା ହେଲା ଗୋଟିଏ ଗରିବ ରାଷ୍ଟ୍ର ଗରିବ ରାଜ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବି ବାରମ୍ବାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖୁଛନ୍ତି ଯେ ଆମକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ ଯେହେତୁ ଏଠି ଗରିବ ସଂଖ୍ୟା ରହିଛି ଏବଂ ଯେଉଁ ଅନ୍ତୋଦୟ କାର୍ଡ଼ ବିଭିନ୍ନ ବି ପି ଏଲ୍ କାର୍ଡ଼ କଥା ବି ଦେଖିବେ ସେଟା ବି ଯେତେବେଳେ ତର୍ଜମା କରିବେ ରାସନ କାର୍ଡ଼ର କଥା ଯେ ସାଢ଼େ ଚାରି କୋଟି ଜନତା ମଧ୍ୟରୁ ପାଖାପାଖି ତିନି କୋଟି ଜନତା ସେ ରାସନ କାର୍ଡ଼ ଭିତରେ ସେ ରଖିଛନ୍ତି ପଞ୍ଚାଅଶୀ ପରସେଣ୍ଟ ଲୋକ ରାସନ କାର୍ଡ଼ର ଅନ୍ତର୍ଭୁକ୍ତ ତେଣୁ ଏତେ ଗରିବ ରାଜ୍ୟ ହେବା ସତ୍ତ୍ୱେ ସେ ଗରିବ ରାଜ୍ୟରେ ଏତେ ବଡ଼ ପୁଣି ଗରିବ ଜିଲ୍ଲାରୁ ବ୍ୟାକୱାର୍ଡ଼ ପଛୁଆ ଜିଲ୍ଲାରୁ ଏତେ ବଡ଼ ଧନୀ କିଭଳି ହୋଇପାରିଲେ ବିତଶାଳୀ ମନ୍ତ୍ରୀ ହୋଇପାରିଲେ